ରାମତୀର୍ଥ। ମୟୂରଭଞ୍ଜ ସିମିଳିପାଳ ବାହାରେ ଥିବା ଖଇରୀ ମଣ୍ଡନ ନଦୀ କୂଳରେ ଅବସ୍ଥିତ ଏହି ସ୍ଥାନ ଉପଯୁକ୍ତ ପ୍ରାକୃତିକ ପରିବେଶ ସହ ଏହା ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏଠାକୁ ବୁଲିବାକୁ ଆସନ୍ତି ଅନେକ ଲୋକ। ଗୋମୁହା କୁମ୍ଭୀରଙ୍କ ପାଇଁ ମଧ୍ୟ ଏହି ସ୍ଥାନ ଖୁବ୍ ଉପଯୋଗୀ, ତେଣୁ ଏହାକୁ ଆଖିଆଗରେ ରଖି ଏଠାରେ 1979 କୁମ୍ଭୀର ପ୍ରଜନନ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ତାମିଲନାଡ଼ୁରୁ 24 କୁମ୍ଭୀର ଅଣାଯାଇ ପ୍ରଥମେ ଗବେଷଣା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ 1988 ଗବେଷଣା ପାଇଁ ନନ୍ଦନକାନନରୁ 12 କୁମ୍ଭୀର ଶାବକ ଅଣାଯାଇଥିଲା। କୁମ୍ଭୀର ପ୍ରକଳ୍ପ ପାଇଁ ସିମିଳିପାଳ ବିଭିନ୍ନ ନଦୀରେ 700 ଉର୍ଦ୍ଧ୍ୱ କୁମ୍ଭୀର ଛଡ଼ାଯାଇଥିଲା। ମାତ୍ର ଏବେ କୁମ୍ଭୀର ସଂଖ୍ୟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। 2020 କୁମ୍ଭୀର ଗଣନା ରିପୋର୍ଟ ଅନୁସାରେ ରାମତୀର୍ଥରେ ମାତ୍ର 8 କୁମ୍ଭୀର ଥିଲେ, ଆଉ 2021 ରିପୋର୍ଟ ଅନୁସାରେ ଅଛନ୍ତି ମାତ୍ର 6। କୁମ୍ଭୀର ପ୍ରଜନନ କେବଳ ନାଁକୁ ମାତ୍ର ଗୋଟେ ପ୍ରହସନ ହୋଇଛି, କାଳେ 4 କୁମ୍ଭୀର ବଡ଼ କୁମ୍ଭୀର ରଖିଛନ୍ତି, କିନ୍ତୁ କୁମ୍ଭୀର ପ୍ରଜନନ ସେମିତି କିଛି ନାହିଁ। ଛୁଆମାନେ ଭାବୁଥିଲେ ଯେ କୁମ୍ଭୀର ପ୍ରଜନନ କିଛି ଗୋଟେ ଅଛି, ଦେଖିବା କେମିତି ହ୍ୟାଚିଂ ହେଉଛନ୍ତି କ'ଣ ହେଉଛନ୍ତି ସେଇ ବିଷୟରେ ଟିକିଏ ଜାଣିଥାନ୍ତେ, କିନ୍ତୁ ସେଇଟା ଜାଣିପାରିଲେ ନାହିଁ। ତା'ପରେ ଗାଇଡ଼୍ର ଟିକିଏ ଅଭାବ ଅଛି, କେହି ଗାଇଡ଼୍ ଥିଲେ ଟିକିଏ ଦେଖେଇଥାନ୍ତେ ସେପଟେ ଟିକିଏ ବୁଲିବାକୁ। ଦେଖିବାକୁ ମିଳିଲା ଯେ କୁମ୍ଭୀର ଅଛି ବହୁତ କମ୍ ମାତ୍ରାରେ, ଦୀର୍ଘ ଦିନ ପୂର୍ବରୁ ବହୁତ କିଛି ରହିଥିଲା। ସରକାରଙ୍କର ବହୁତ ଯୋଜନା ହେଉଛି, ସେଇ ଯୋଜନା ଯଦି ଏଇ କ୍ରୋକୋଡାଇଲ୍ ପାର୍କକୁ ଯଦି ଗୋଟେ କିଛି ମାନ୍ୟତା ମିଳନ୍ତା, ଯଦି କିଛି ଆର ସୁବିଧା ମିଳନ୍ତା, ପର୍ଯ୍ୟଟକ ମଧ୍ୟ ଆହୁରି ଆଗକୁ ଆସିପାରିଥାନ୍ତେ, ଏଠିକାର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିଥାନ୍ତା ଯୋଶୀପୁର ଏରିଆର। ଆଉ ଏଠାରେ ଆସୁଛନ୍ତି ଲୋକ କ୍ରୋକୋଡାଇଲ୍ ପାର୍କ ବୋଲି, କିନ୍ତୁ ଏଠି ଦେଖିବାକୁ ମିଳୁଛି ଗୋଟେ ରୁ ଦୁଇଟା। ଆମେ ତ ଆସିଥିଲୁ ଦେଖିବା ପାଇଁ ପ୍ରଜନନ କ୍ଷେତ୍ର, କିନ୍ତୁ ବିଶେଷ ସେମିତି କିଛି ନାହିଁ ଡେଭଲପମେଣ୍ଟ। କିଛି କୁମ୍ଭୀର ଅଛନ୍ତି, 4-5 ଖଣ୍ଡେ ଅଛନ୍ତି କୁମ୍ଭୀର, ଆଉ କିଛି ଯଦି ଥାଆନ୍ତେ ଆଉ ଟିକିଏ ଭଲ ଲାଗିଥାନ୍ତା, ପିଲାମାନେ ବି ଅଧିକ ଟିକିଏ ଏଣ୍ଟରଟେନ୍ ହୋଇପାରିଥାନ୍ତେ। ଦିନ ଥିଲା ଯେତେବେଳେ ଏହି କୁମ୍ଭୀର ପ୍ରକଳ୍ପକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା, କିନ୍ତୁ ଏବେ ଏଠାରେ ଅଳ୍ପ ସଂଖ୍ୟକ କୁମ୍ଭୀର ଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଥିବା ଦେଖିବାକୁ ମିଳିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଉପରେ। ଏଥିପ୍ରତି ସରକାର ଦୃଷ୍ଟି ଦେଇ ପୁନର୍ବାର ଗବେଷଣା ଓ ପ୍ରଜନନ କେନ୍ଦ୍ର ଆରମ୍ଭ କଲେ ରାମତୀର୍ଥ ତାର ପୂର୍ବ ଗାରିମା ରଖିପାରନ୍ତା ବୋଲି ପ୍ରକାଶ ପାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାମତୀର୍ଥ ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଗଣିତ ହେଉଥିବା ବେଳେ ଏବେ ଏହା ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ସେ ମେନ୍ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଥିଲା ଟୁ ସପ୍ଲିମେଣ୍ଟ ଆଣ୍ଡ ରିଲିଜ୍ ଇନ୍ ସିମିଲିପାଲ, ସେଇଟା ସପ୍ଲିମେଣ୍ଟ ଆଣ୍ଡ ରିଲିଜ୍ କରିଛନ୍ତି। ଏବେ ଆମର ସିମିଲିପାଲରେ ବି କନଷ୍ଟାଣ୍ଟ ପପୁଲେସନ୍ଟା ବି ୱାଇଲ୍ଡ ପପୁଲେସନ୍ଟା ବି ମେଣ୍ଟେନ୍ ହେଉଛି। ଏବେ ତାଙ୍କର ଲାଇକ୍ ଇଟ୍ ଇଜ୍ ବିଙ୍ଗ ଲାଇକ୍ ଇଟ୍ ଇଜ୍ ଏ ରିସର୍ଚ୍ଚ ପ୍ରୋଜେକ୍ଟ, ଏମିତି ନାହିଁ କି ଇଟ୍ସ ଲାଇକ୍ ଏ ୱାନ୍ ଡେ ଥିଙ୍ଗ, ରିସର୍ଚ୍ଚ ପ୍ରୋଜେକ୍ଟ ଅଛି। ସେଇ ହିସାବରେ ଇଫ୍ ଦେର୍ ଇଜ୍ ଏ ନିଡ୍ ଆଣ୍ଡ ରିକ୍ୱାୟାରମେଣ୍ଟ, ଡେଫିନେଟ୍ଲି ଇଟ୍ ୱିଲ୍ ବି ଆଗେନ୍ ଷ୍ଟାର୍ଟେଡ୍। ସିମିଳିପାଳ କେବଳ ଡେ ଟୁରିଜିମ୍ ଆଉ ଯେଉଁମାନେ ନାଇଟ୍ରେ ରହୁଛନ୍ତି ତାଙ୍କର ପାଇଁ ବୁଲିବା କ୍ଷେତ୍ର ରହିଛି, ତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ରହିଛି ଯେଉଁଟାକି ବିଗତ ଦିନରୁ ହେଉଥିଲା, ଆଉ ଏବେ ମଧ୍ୟ ସେଥିରେ 6 କୁମ୍ଭୀର ଅଛନ୍ତି, ଆଉ ତା'ର ଆମେ ତା'ର ଯତ୍ନ ସେବା ଯତ୍ନ ବି ପ୍ରତିଦିନ ନେଉଛୁ, ଡେଭଲପମେଣ୍ଟ ପାଇଁ ବି ଯୋଜନା ଚାଲିଛି। କୁମ୍ଭୀର ପ୍ରଜନନ କେନ୍ଦ୍ରକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏବଂ ପର୍ଯ୍ୟଟନ ଋତୁରେ ବିଶେଷ କରି ଭିଡ଼ ଜମିଥାଏ। ତେବେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ଉପରେ ସରକାର ଶୁଭ ଦୃଷ୍ଟି କେବେ ପଡ଼ୁଛି ଓ ବନ୍ଦ ହୋଇ ପଡ଼ିଥିବା କୁମ୍ଭୀର ପ୍ରଜନନ କେନ୍ଦ୍ର ପୁନର୍ବାର କେବେ ଖୋଲା ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।